କଥା ହଉଛି ଶୁଣନ୍ତୁ, ସୋସିଆଲ ମିଡିଆରେ କାଉଣ୍ଟର ଏଇଟା ଜାଣନ୍ତି, ଆମେ ଯୋଉ ଇନଷ୍ଟାଗ୍ରାମରେ କାହାର ପ୍ରତିବାଦ କରିବା ପାଇଁ ନାହିଁ, ମାନେ ଆମେ ଆମ ନିଜ କଥାଟା କହିବୁ ଯେ କ'ଣ କରୁଛୁ। ସୋସିଆଲ ମିଡିଆର ଯେଉଁ ସବୁ ବିଭିନ୍ନ ରହିଛି, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ ବା ହ୍ୱାଟ୍ସଆପ୍ ହଉ, ବର୍ତ୍ତମାନ ଇନଷ୍ଟାଗ୍ରାମ ଗୋଟେ ଆସିଲାଣି, ତେଣୁକରି ସେସବୁ ଅନ୍ୟମାନଙ୍କୁ ଆଜି ସବୁ ଡକା ହେଇଥିଲା ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତା ସହିତ ମଧ୍ୟ କିଛି ବିଧାୟକମାନେ ତାଙ୍କୁ ମଧ୍ୟ ସିନିୟର ବିଧାୟକମାନଙ୍କୁ ମଧ୍ୟ ଡାକିଥିଲେ, କିନ୍ତୁ ଦଳର ଉପସଭାପତି ଯିଏ ଆମର ରହିଲେ ଦେବୀ ବାବୁ, ମାନେ ସେ ମୁଖ୍ୟ ଲୋକ ଥିଲେ, ଏବଂ ତା ସହିତ ମଧ୍ୟ ଆମର ଯେଉଁମାନେ ଟେକ୍ନିକାଲ ପର୍ସନ୍ସ ଅଛନ୍ତି ସେମାନେ ଥିଲେ। ଏବଂ ଏଇଟା ଗୋଟେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ପ୍ରତ୍ୟେକ ବ୍ୟକ୍ତି ନିଜର ଆପଣ ଯାହା କରୁଛନ୍ତି ସେଇଟାକୁ ପରିପ୍ରକାଶ କରିବା ହେଉଛି କାର୍ଯ୍ୟ। ଏବଂ ଏବେ ଆପଣ ଜାଣିବେ ଯେ ସୋସିଆଲ ମିଡ଼ିଆଟା ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସୋସିଆଲ ଲାଇଫରେ, ତେଣୁ ସମସ୍ତେ ଏ ବିଷୟରେ ଜାଣନ୍ତୁ, ଅବଗତ ହୁଅନ୍ତୁ। ସେଥିପାଇଁ ସବୁ MLA ମାନଙ୍କୁ, ସବୁ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ଗୋଟେ କମନ୍ ନଲେଜ୍ ଦେବା ପାଇଁ ଗୋଟେ ଯେଉଁଟା କହିଲେ ଟ୍ରେନିଂ ପ୍ରୋଗ୍ରାମ୍, ଏସବୁ 4-5 ଦିନ ଧରିକି ଏଠି ଚାଲିବ। ଖାଲି ସରକାରଙ୍କ କାର୍ଯ୍ୟକ୍ରମ ନୁହେଁ, ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ବ୍ୟକ୍ତିଗତ ଭାବେ ମଧ୍ୟ ଯେଉଁମାନେ ଯାହା କରୁଛନ୍ତି ସେଗୁଡ଼ିକ ମଧ୍ୟ ପ୍ରତିଫଳିତ ହେବା ଉଚିତ। ଯେ ଆମେ ଧର ଗୋଟେ ଜାଗାକୁ ଗଲୁ, ସେଠି ଡାକ୍ତରଖାନାକୁ ଗଲୁ, ରୋଗୀ କିଭଳି ଅଛି, ତାକୁ କିଭଳି ସେବା ଦିଆହେଉଛି, ଏବଂ ସେହିଭଳି ଭାବରେ ଯେଉଁ ଆପଣ କହିଲେ ଯେଉଁଠି ସରକାରଙ୍କର କିଛି କାର୍ଯ୍ୟକ୍ରମ ଯଦି ଆବଶ୍ୟକତା ପଡ଼େ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଖାଲି କାର୍ଯ୍ୟ ରହିବ, ଖାଲି ସରକାରଙ୍କୁ ଗୁଣଗାନ କରିବୁ। କଥା ହଉଛି ଶୁଣନ୍ତୁ, ସୋସିଆଲ ମିଡ଼ିଆରେ କାଉଣ୍ଟର ଏଇଟା ଜାଣନ୍ତି, ଆମେ ଯେଉଁ ଇନଷ୍ଟାଗ୍ରାମରେ କାହାର ପ୍ରତିବାଦ କରିବା ପାଇଁ ନାହିଁ, ମାନେ ଆମେ ଆମ ନିଜ କଥାଟା କହିବୁ ଯେ କ'ଣ କରୁଛୁ, ସେଇଥିପାଇଁ ଆମେ କାହା ବିରୋଧରେ ନୁହେଁ, ଆମର ଗୁଣ ଗାଇବୁ।